ପିଲାଦିନର କିଛି ସ୍ମୃତି ଭିତରୁ ଗୋଟେ ସ୍ମୃତି ଆଜି ହଠାତ୍ ମୋ ମନକୁ ଆସିଲା। ଯେତେବେଳେ ମୋ ପୁଅ ମୋ ପକେଟରୁ ପେନ୍ ଟି ନେଇକି କାଗଜରେ ଗାରେଇକି କହିଲା, ବାପା ଏ ପେନ୍ ନା ବହୁତ ବଢିଆ ବାସ୍ନା ହଉଛି। ହଠାତ୍ ମନେ ପଡିଗଲା ସେ ପିଲାଦିନର ସେ ପେନ୍ କଥା, ବାସ୍ନା ପେନ୍ ର କଥା। ସେ ପେନ୍ ବହୁତ ନିଆରା ଲାଗୁଥିଲା। ସେ ପେନ୍ ମାନେ କ୍ଲାସ ରେ ଯାହା ପାଖରେ ଥିଲା ନା, ପିଲାମାନେ ତାକୁ ଲେଖିବା ପାଇଁ ୟୁଜ କରୁନଥିଲେ, ସେ ପେନ୍ ଟି ୟୁଜ ହଉଥିଲା ହାତରେ ଗାରେଇବା ପାଇଁ। କେତେ ପିଲା ହାତ ଦେଖେଇ ଦଉଥିଲେ, ମୋ ହାତରେ ଟିକେ ଗାରେଇ ଦେ, ମୋ ହାତରେ ଟିକେ ଗାରେଇ ଦେ। ପୁଣି ସିଲେକ୍ଟେଡ ପିଲାଙ୍କ ହାତରେ ସେ ଗାରଟା ଅଙ୍କନ କରାଯାଉଥିଲା। ସାଙ୍ଗସାଥି ଦେଖିକି ତାଙ୍କ ହାତରେ ଅଙ୍କନ କରାଯାଉଥିଲା। ସେ ଗାଡିଟା ଏତେ ପ୍ରିସିୟସ୍ ଥିଲା ନା, ଆଜିକା ଡେଟରେ ସୁନା ରୂପାଠୁ ବି ଅଧିକା ଲାଗେ। ଆଉ ସେ ପେନ୍ କୁ ବହୁତ ମାନେ ଆଶା ଥାଏ, କାଳେ କିଏ ନେଇଯିବ କି, କାଳେ କିଏ ଲୁଚେଇକି ତା ବ୍ୟାଗରେ ରଖିଦବ କି। କିନ୍ତୁ ସେ ପେନ୍ ଯେତେବେଳେ ଯିଏ ପଚାରେ ନା, ପେନ୍ ଟା କୋଉଠୁ ଆସି ଆଣିଛ, ସବୁବେଳେ ନ ଜାଣିଲା ଭଳି ଉତ୍ତର ଦେଇଦେ, ମୁଁ କେମିତି ଜାଣିବି, ମୋ ବାପା ଆଣିକି ଆସିଛନ୍ତି। ବାପାଙ୍କୁ ଯାଇକି ପଚାରୁନି,